ଗତ ଅଗଷ୍ଟ 20 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 200 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ଏହା ପୂର୍ବରୁ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 1796 ଟଙ୍କା, ମୁମ୍ବାଇରେ 1749 ଟଙ୍କା, କୋଲକାତାରେ 1908 ଟଙ୍କା ଏବଂ ଚେନ୍ନାଇରେ 1968 ଟଙ୍କା ଥିଲା। ବର୍ତ୍ତମାନ ଏହି ମୂଲ୍ୟ 29 ଟଙ୍କା ହ୍ରାସ ପାଇଛି, କିନ୍ତୁ ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇନି। 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ବର୍ତ୍ତମାନ ଦିଲ୍ଲୀରେ 1757 ଟଙ୍କା, କୋଲକାତାରେ 1869 ଟଙ୍କା, ମୁମ୍ବାଇରେ 1710 ଟଙ୍କା ଏବଂ ଚେନ୍ନାଇରେ 1929 ଟଙ୍କା ଉପଲବ୍ଧ ହେବ। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଉତ୍ସବ ପୂର୍ବରୁ ତୈଳ କମ୍ପାନୀ ଏହି ରିହାତି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଇଣ୍ଡିଆନର ଅଫିସିଆଲ ସାଇଟ୍ସକୁ ଯାଇ ନୂଆ ମୂଲ୍ୟ ବାବଦରେ ଯାଞ୍ଚ କରିପାରିବେ। ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରଥମେ ଡିସେମ୍ବର 1ରେ ପରିବର୍ତ୍ତନ କରାଯାଇଥିଲା, ଯେଉଁଥିରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ 57 ଟଙ୍କା ରିହାତି କରାଯାଇଥିଲା। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଗତ କିଛି ମାସ ହେଲା କ୍ରମାଗତ ଭାବେ ପରିବର୍ତ୍ତନ ହେଉଛି। ଘରୋଇ ଏଲ୍ପିଜି ସିଲିଣ୍ଡର ବିଷୟରେ କହିବାକୁ ଗଲେ, ଗତ ଅଗଷ୍ଟ ମାସରୁ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ଅଗଷ୍ଟ 20 ତାରିଖରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ କେନ୍ଦ୍ର ସରକାର। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଯାଇ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 903 ଟଙ୍କା, କୋଲକାତାରେ 929 ଏବଂ ମୁମ୍ବାଇରେ 902 ଟଙ୍କା ରହିଛି। ସେହିଭଳି ଓଡ଼ିଶାରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 929 ଟଙ୍କା ରହିଛି।